ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ଏହି ମହାମାରୀର ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଲକଡାଉନ ଏବଂ ସଟଡାଉନ ଘୋଷଣା କରିଛନ୍ତି। ଏହା ଫଳରେ ବହୁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡି ଯାଇଛି। ମହାମାରୀରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ସହାୟତାର ହାତ ବଢାଇଛି ଟିମ୍ ସମର୍ପିତ ଏବଂ ସେବା ଫାଉଣ୍ଡେସନ। ଏହି ଅନୁଷ୍ଠାନ ପକ୍ଷରୁ ରାଜଧାନୀର ବିଭିନ୍ନ ବସ୍ତିକୁ ଯାଇ ଲୋକଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟାଯିବା ସହ ରାସ୍ତାରେ ବୁଲୁଥିବା ଜୀବଜନ୍ତୁଙ୍କୁ ମଧ୍ୟ ଖାଦ୍ୟ ପଦାର୍ଥ ପ୍ରଦାନ କରାଯାଉଛି। କେବଳ ଏତିକି ନୁହେଁ, ଫାଉଣ୍ଡେସନ ତରଫରୁ କରୋନା ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଉଛି। ଗତବର୍ଷ ଲକଡାଉନରୁ ଏଭଳି ସେବା ଆରମ୍ଭ କରିଥିବା ଏହି ଫାଉଣ୍ଡେସନ ସବୁବେଳେ ଏମିତି ଗରିବ ଲୋକଙ୍କ ସେବା ଜାରି ରଖିବ ବୋଲି ଫାଉଣ୍ଡେସନର ମୁଖ୍ୟ କହିଛନ୍ତି। ଏ ଯେଉଁ ଲୋକମାନେ ଏମାନେ ଆପଣମାନେ ଦେଖିପାରୁଥିବେ, ଏମାନେ ଦୈନିକ ଖଟିଖିଆ ଲୋକ କିଛି ଏଠି ଅଛନ୍ତି, ଯେଉଁମାନେ ବେଲୁନ ସେଲର୍ସ, ବେଲୁନ ବିକାଳି, ଯେଉଁମାନେ ବର୍ତ୍ତମାନ ସରକାରଙ୍କର ତାଲାବନ୍ଦ ଯୋଗୁଁ ତାଙ୍କର ଜୀବିକା ଏକଦମ ବନ୍ଦ ହୋଇଯାଇଛି। ସେମାନେ ଏଠି ଭୋକ ଉପାସରେ ରହୁଛନ୍ତି। ଏମାନଙ୍କ ପାଇଁ ଦୈନିକ କିଛି ଖାଦ୍ୟ ଏଇ ସନ୍ଧ୍ୟା ସମୟରେ ଆମେ ଆଣିକି ପହଞ୍ଚାଉ ଏମାନଙ୍କ ପାଖରେ, ଆଉ ଦେଇକି ମଧ୍ୟ ଏଇଟା ଆମକୁ ଗୋଟେ ଖୁସି ଅନୁଭବ ହୁଏ। ଟିମ୍ ସମର୍ପିତ ଏବଂ ସେବା ଫାଉଣ୍ଡେସନର ଏହି ନିଃସ୍ୱାର୍ଥପର ସେବାକୁ ସ୍ୱାଗତ କରିଛନ୍ତି ବହୁ ବସ୍ତି ବାସିନ୍ଦା। ସେମାନଙ୍କ ଏହି ଦୁଃଖ ପରିସ୍ଥିତିରେ ସହଯୋଗ କରିଥିବାରୁ ସେମାନେ ଫାଉଣ୍ଡେସନର ମୁଖ୍ୟ ଏବଂ ଫାଉଣ୍ଡେସନର ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମେ ଏଠି 16-17 ଘରେ ସାର୍ ଅଛନ୍ତି, ଏଠି ଯଦି ଅଛନ୍ତି ଆମର ଖାଇବା ପିଇବା ପାଇଁ କରୋନା ପାଇଁ ବହୁତ ଅସୁବିଧା ହେଉଛି। ଭାଇମାନେ ଆଣିକି ଆମକୁ ସାହାଯ୍ୟ କରୁଛନ୍ତି, ଆମେ ଖାଉଛୁ, ବହୁତ ଦୁଃଖ ସୁଖରେ ଆମେ ଚଳିକି ଅଛୁ। କରୋନା ପାଇଁ ଆମେ ବହୁତ ଅବସ୍ଥାରେ ଅଛୁ ସାର୍। ଏଠି ସାର୍ ଏସି ଆଣିକି ଦେଉଛନ୍ତି, 4-5 ଦିନ ହେଲା ଆଣିକି ଦେଉଛନ୍ତି, ବହୁତ ଅବସ୍ଥାରେ ଆମେ ଅଛୁ ସାର୍। ଆମକୁ କେମିତି ଆଣିକି ଆପଣ ଦେଉଛନ୍ତି ବୋଲି ଆମେ ବଞ୍ଚିକି ଅଛୁ, ନା ମରିଯିବା କଥା ସାର୍। ଆମେ ଖଟି ଖାଇବା ଲୋକ, ଆମକୁ ଗୋଟେ କାମ ଧନ୍ଦା କିଛି ପାଉନୁ ସାର୍, କ'ଣ କରିବୁ? ଏଠି ଆମର ପାଖାପାଖି 200 ଘର ଅଛି, ତ ଲକଡାଉନରେ ଲୋକମାନେ ଖାଇବାକୁ ପାଉନାହାନ୍ତି। ଆଉ ଆଜିକି ଆମର ଲକଡାଉନ 5 ତାରିଖରୁ ଆରମ୍ଭ ହୋଇ ଆଜି ହେଲାଣି 14 ତାରିଖ, ଲୋକମାନେ କାମଦାମ ପାଉନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ତ ଭାଇମାନେ ଆମର ଯେତିକି ସମ୍ଭବ ସିଏ ଆଣିକି ଆମକୁ ଡ୍ରାଏ ଫ୍ରୁଟ୍ କେତେବେଳେ ରୋଷେଇ କରି ଆଣିକି ଦେଉଛନ୍ତି, ଆମେ ପାଉଛୁ, ବହୁତ ଭଲ ଲାଗୁଛି। ଭାଇମାନେ ଆମକୁ ଏତିକି ସାହାଯ୍ୟ କରୁଛନ୍ତି, ଆଉ ବହୁତ ଖୁସି। ବସ୍ତି ବାସିନ୍ଦାଙ୍କ ବିପଦର ସାଥୀ ଟିମ୍ ସମର୍ପିତ ଏବଂ ସେବା ଫାଉଣ୍ଡେସନ। କରୋନା କାଳରେ ସେମାନଙ୍କ ଏହି ସେବା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।